ଗୁଡ଼ିକର ସର୍ବାଙ୍ଗୀନ ବିକାଶରେ ଦେଶର ବିକାଶ। ଗ୍ରାମ ବିକାଶକୁ ତ୍ୱରାନ୍ୱିତ କରି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଗ୍ରାମ ସ୍ୱରାଜ ପ୍ରତିଷ୍ଠା କରିବା ସାଂସଦ ଆଦର୍ଶ ଗ୍ରାମ ଯୋଜନାର ପ୍ରମୁଖ ଲକ୍ଷ୍ୟ। ପୋଷ୍ୟ ଭାବରେ ଗ୍ରହଣ କରାଯାଇଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯୋଜନାର ସୁଫଳ କିପରି ଅଧିକରୁ ଅଧିକ ପହଞ୍ଚିପାରିବ ସେଥିପାଇଁ ପ୍ରୟାସରତ ସାଂସଦମାନେ। ଏହି ଉଦ୍ଦେଶ୍ୟରେ ଭାରତ ସରକାରଙ୍କ 17 ମନ୍ତ୍ରାଳୟ ଦ୍ୱାରା ପରିଚାଳିତ 26 ଯୋଜନାରେ ଆବଶ୍ୟକୀୟ ସଂଶୋଧନ କରାଯାଇ ସେ ସବୁକୁ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଭିନ୍ନ ରାଜ୍ୟର ଯୋଜନାଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯୋଜନାର ସଫଳତାକୁ ନେଇ ନିୟମିତ ମୂଲ୍ୟାୟନ କରାଯିବା ସହ ରିପୋର୍ଟ ପ୍ରସ୍ତୁତ ହେଉଛି। ଏହି ଯୋଜନା ଯୋଗୁଁ ପୋଷ୍ୟ ଗ୍ରାମରେ ଶିଶୁମାନଙ୍କର ଟିକାକରଣ, ସାଧାରଣ ବଣ୍ଟନ ବ୍ୟବସ୍ଥା, ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀ ସାମିଲ ହେବା, ବିଦ୍ୟୁତକରଣ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସ୍ୱଚ୍ଛତା, ନିଶା ନିବାରଣ ଇତ୍ୟାଦି କ୍ଷେତ୍ରରେ ଆଖିଦୃଶିଆ ଅଗ୍ରଗତି ଘଟିଥିବାର ଜଣାପଡ଼ିଛି। 2019-24 ମଧ୍ୟରେ ଯୋଜନାର ଶେଷ ଅବଧିରେ ବାକି ଥିବା ପଞ୍ଚାୟତ ଚିହ୍ନଟ କରି ଅନ୍ୟ ଯୋଜନାଗୁଡ଼ିକର ସମ୍ମିଶ୍ରଣ ପାଇଁ ସାଂସଦଙ୍କ ନିକଟକୁ କେନ୍ଦ୍ର ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଯୋଗାଯୋଗ କରାଯାଉଛି। ମନ୍ତ୍ରାଳୟର ଡ୍ୟାସ୍ବୋର୍ଡ ସୂଚନା ଅନୁଯାୟୀ ଏ ଯାଏ ଦେଶରେ ମୋଟ 3,345 ଗ୍ରାମ ପଞ୍ଚାୟତକୁ ସାଂସଦମାନେ ଯୋଜନା ପାଇଁ ଚିହ୍ନଟ କରିଛନ୍ତି। ସେଥିମଧ୍ୟରୁ 2,896 ପଞ୍ଚାୟତ ପାଇଁ ଭିଲେଜ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ ହୋଇ ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲରେ ଅପଲୋଡ଼ କରାଯାଇଛି। ଇତିମଧ୍ୟରେ ଯୋଜନାକୁ ପୂରଣ ହୋଇଛି 9 ବର୍ଷ। ଦେଖନ୍ତୁ ରବିବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।